ସମୁଦ୍ର ଜଳରେ ବୁଡ଼ି ମରିବା ଉଚିତ। ହନୁମାନ ପୁଣି ଏ ଭାବନା ତ୍ୟାଗ କଲେ। ରାମଙ୍କ କାମ ନ କରି ମଲେ କି ପୁଣ୍ୟ। କାମ ଶେଷ କରି ବାହୁଡ଼ିବା ବେଳେ ବୈଦେହୀଙ୍କ କହିବା ବାଣୀ ଶ୍ରୀରାମଙ୍କୁ ଶୁଣାଇ ପାରିଲେ ସୁକୃତ ବା ଧର୍ମ ଲାଭ ହେବ। ଏଭଳି ଚିନ୍ତା କଲାବେଳେ ଦେଖିଲେ ନିକଟସ୍ଥ ବନରେ ରାକ୍ଷସୀମାନେ ଏକ ରମଣୀକୁ ଭିଡ଼ି ରହିଛନ୍ତି। ବାମ ହାତକୁ ମୁହଁରେ ଦେଇ ତଳକୁ ଚାହିଁ ରହିଛି ସେ। ଦେଖିଲେ ହନୁମାନ, ଏ ତ ରମଣୀ ରତ୍ନ। ଏହାର ହସ୍ତ ପ୍ରବାଳ, ଦନ୍ତ ମୋତି, ଅଧର ମାଣିକ୍ୟ, କେଶ ମର୍କତ ଏବଂ ନେତ୍ର ନୀଳମଣି ଭଳି ହୋଇଛି। କେବଳ ହସ ରୂପୀ ହୀରା ନାହିଁ, ସେ ବିରହିଣୀ ହୋଇଛି। ଭାବୁଛନ୍ତି ହନୁମାନ, ସବୁଠୁ ସୁନ୍ଦର ପୁରୁଷ ଥିଲେ କାମଦେବ। ରାମ ତାଙ୍କ ବାମ ବା ପ୍ରତିଯୋଗୀ ହେଲେ। ରମ୍ଭା ସବୁଠୁ ସୁନ୍ଦରୀ ଥିଲା। ନଳିନୀ ବା ପୋଖରୀରେ ହଲଚଲ ହେଉନଥିବା ନଳିନୀ ବା ପଦ୍ମ ଭଳି ନଳିନୀ ବା ପଦ୍ମିନୀ ସୀତା ଏହି ରମ୍ଭାଠାରୁ ଶୋଭାରେ ବଢ଼ିଗଲା। ନଳିନୀ ଶବ୍ଦକୁ ବିଭିନ୍ନ ଅର୍ଥରେ ଏଠାରେ ସୀତାଙ୍କଠାରେ ପ୍ରୟୋଗ କରି ପରେ ଲାବଣ୍ୟବତୀ କାବ୍ୟରେ ବ୍ୟବହାର କରିଛନ୍ତି ଭଞ୍ଜ। ଏଥରକ ବାଟ ପାଇଲେ ହନୁମାନ। ଏ ସ୍ତ୍ରୀ ନିଶ୍ଚୟ ସୀତା ଛଡ଼ା ଆଉ କେହି ନୁହେଁ। ରାମଙ୍କ ବାନ୍ଧବୀ ଏ ସୀତା ସମସ୍ତ ରାମ ବା ସୌନ୍ଦର୍ଯ୍ୟର ନିକେତନ ବା ଗୃହ ସ୍ୱରୂପ। ଏହି ସୀତାରାମ ଦୁହିଁଙ୍କୁ ଦେଖି ମୁଁ ଧନ୍ୟ। ଶ୍ରୀରାମଙ୍କ ବଚନ ଶୁଣିଛି। ଏବେ ଏହାଙ୍କ ବଚନ କାନରେ ପଡ଼ିବ କି? ପୃଥିବୀର ସ୍ତ୍ରୀ ସ୍ୱରୂପା ଏହି ସ୍ତ୍ରୀ ନିଶ୍ଚୟ ଲକ୍ଷ୍ମୀ ଓ ଶ୍ରୀରାମ ସ୍ୱୟଂ ବିଷ୍ଣୁ। ଏହି ପଦ୍ମଗନ୍ଧା ସୀତାଙ୍କ ପଦ୍ମପାଦ ଯୁଗଳ ମୋ ବାଞ୍ଛା ସିଦ୍ଧି କରିବେ ବୋଲି ବିଚାର କଲେ ହନୁମାନ। ଶରୀର ପୁଲକିତ ହେଲା। ନିଧି ପାଇଗଲେ ସେ। ସୀତାଙ୍କ ସନ୍ନିଧାନକୁ ଗଲେ ହନୁମାନ। ଏଇଠି ଶେଷ ହେଉଛି କାବ୍ୟର 34 ଛାନ୍ଦ। ଚିତ୍ର ସୁକୃତ ଅଛି ଯେ ବାହୁଡ଼ି ବୈଦେହୀ କହିଲା ବାଣୀ ଯେ ବ୍ରହ୍ମ ପଦବୀକି ଭାବିଲେ ପାଇବି ରାଘବ ଛାମୁରେ ଭଣି ଯେ ବାହୁଡ଼ି ବୈଦେହୀ କହିଲା ବାଣୀ ଯେ ବନିଏ ଦେଖିଲା କେତେ ଦୂରେ ଯାଇ ସେହି ପୁରୁଷ ନିକଟେ ଯେ ବିଶ୍ୱକାମନା ହୋଇ ତହି ଗମନ ଜଗତି ତଥି ପ୍ରକଟେ ଯେ ବେଷ୍ଟିତ ବିଶେଷ ହୋଇ ରାକ୍ଷସୀ ଯେ ବାମହସ୍ତ ନ୍ୟସ୍ତ କପୋଳେ ଅବନି ଦୃଷ୍ଟିରେ ରାମାଏ ବସି ଯେ ବେଷ୍ଟିତ ବିଶେଷ ହୋଇ ରାକ୍ଷସୀ ଯେ ବିଦ୍ରୁମ ମାଣିକ୍ୟ ମୁକୁଟ ମର୍କତ ନୀଳମଣିରେ ରଚନା ଯେ ବନିତାର ତନ ପଦ ତାକୁ ସାଜି ହୋଇଛି ହୀରା ବିହୀନା ଯେ ବିପୁଳ ବିରହ ସାଣରେ ବସି ଯେ ବିଶୀର୍ଣ୍ଣ ସମସ୍ତ ଶେଷ ହୋଇ ଏକ ଗଲା କି ଚିତ୍ତେ ଆଭାସି ଯେ
ছাড়িবারে নেত্রে বিতর্ক পদে পতনকে চঞ্চল সদাকে বহিছি গাত্রে মহই পারিজা জনমিত যে বিখনরে ধন্য ভাবি দ্রবীভূত নয়ন হইছে জলে
কান্দ যে বুঝ হে বুঝি উত্তম কবিদ হে ସ୍ୱପ୍ନରେ ରାବଣକୁ କହିଲେ, ଆରେ ରାବଣ, ସୀତା ପାଶରେ ରାମଚନ୍ଦ୍ରଙ୍କ ସନ୍ଦେଶ ପହଞ୍ଚିଗଲାଣି। ସ୍ୱପ୍ନରୁ ଚେତା ପାଇ ରାବଣ ଅଶୋକ ବନକୁ ବାହାରିଲା। ପଥରେ ଜଳୁଥିଲା ଅନେକ ଦିହୁଡ଼ି ବା ମଶାଲ। ଦୁଷ୍ଟ ରାବଣକୁ ଦେଖି ତା ଆଡ଼କୁ ପିଠି କରି ବସିଲେ ସୀତା। ହନୁମାନ ଭାବିଲେ, ଏଥର ମୋର ବହୁ ସଂଶୟ ଦୂର ହୋଇଯିବ। ଗୋଟିଏ ଭର ରୂପ ନେଇ ହନୁମାନ ବସିଲେ। ଭାବିଲେ, ଏଥର ଜାଣିବି ରାବଣ କଥା ସୀତାଙ୍କୁ ସରସ ଲାଗୁଛି ନା ସର ଭଳି ବ୍ୟଥା ଦେଉଛି। ରାବଣ କହିଲା, ରେ ବରାଙ୍ଗୀ ଅର୍ଥାତ୍ ଶ୍ରେଷ୍ଠ ଶରୀରଧାରିଣୀ ସୁନ୍ଦରୀ, ଯିଏ ବଦାନ୍ୟ ଅର୍ଥାତ୍ ଅତ୍ୟନ୍ତ ଦାନଶୀଳା, ସେ କ'ଣ ତନୁଦାନ ଅର୍ଥାତ୍ ଦେହଦାନ କରେ ନାହିଁ କି? ବିଧିରେ ତୁ ନିଧିରୂପା ରସନିଧି ଅର୍ଥାତ୍ ଅମୂଲ୍ୟ ରତ୍ନଭରା ରସ ସମୁଦ୍ର। ମୁଁ ତୋ ସନ୍ନିଧି ବା ନିକଟକୁ ଆସିଛି। ବିଭାକର ବଲ୍ଲଭୀ ଅର୍ଥାତ୍ ସୂର୍ଯ୍ୟଙ୍କ ପ୍ରଣୟିନୀ ପଦ୍ମ ମଧୁପ ବା ମହୁମାଛି ସହ ମଧ୍ୟ ବିଳାସ କରେ। ମୁଁ ସେଇ ମଧୁପ ଓ ତୁ ସେଇ ବିଭାକର ସୂର୍ଯ୍ୟବଂଶୀ। ମୋତେ ରସଦାନ କର। ତୃଷାରେ ଆର୍ତ୍ତି ହୋଇ ଜଳ ପାଖକୁ ଗଲେ ସେ ଶୋଷ କରୁଥିବା ଲୋକ ପ୍ରତି ବିଚାର କରେ ନାହିଁ କି? ଯେଉଁ ଜାତକ ବାରିଦ ବାଡ଼ି ବା ମେଘ ଜଳକୁ ଆଶା କରିଥାଏ, ସେ ତୁଷାର ବା କାକର ପାଣି ପାଇ ଶୋଷ ମେଣ୍ଟାଇ ନଥାଏ କି? ମୁଁ ବହୁ ସ୍ତ୍ରୀଙ୍କ ବଲ୍ଲଭ ହେବା ହେତୁ ମନରେ ଶଙ୍କା ହେବା ସ୍ୱାଭାବିକ। ମନେ ରଖ, ସେମାନେ ବିପ୍ରଲବ୍ଧା ନାୟିକା ଭଳି ବିରହିଣୀ ଓ ତୁ ହେବୁ ସ୍ୱାଧୀନ ଭର୍ତ୍ତୃକା ଭଳି ଗରବିଣୀ। ସତେଇଶୀ ତାରାଙ୍କ ପତି ଚନ୍ଦ୍ରଙ୍କର ପ୍ରିୟବତୀ ଏକମାତ୍ର ରୋହିଣୀ ଭଳି ତୋର ସ୍ଥାନ ରହିବ। ମୋ ପ୍ରତି ବିକୃତ ଭାବ ବହନ କର ନାରେ ବରାଙ୍ଗୀ। ମୁଁ ସ୍ୱୀକୃତି ଦେଉଛି ଆଉ ଶପଥ କରୁଛି, କେବଳ ତୋ କୃତ ରସ ଅର୍ଥାତ୍ ତୋତେ କେନ୍ଦ୍ର କରିଥିବା ଭାବରେ ମୋର ପ୍ରୀତି ରହିଛି। ରାବଣ ଜାଣିଲା, ମୋ ବାଣୀ ବା ବଚନ ସୀତା ପାଇଁ ବାଣ ଭଳି ହେଲା। ଏ ଯୁବତୀ ବେଦବତୀ ଭଳି ମୋତେ ଶାପ ଦେଇପାରେ ଭାବି ଭୟରେ ଉଠିଲା। ଆଉ କହିଲା, ହେ ଚନ୍ଦ୍ର ଭଳି ହାସ୍ୟମୁଖୀ ସୁନ୍ଦରୀ, ଜାଣି ରଖ, ଏଇ ମାସ ମଧ୍ୟରେ ତୋ ବଲ୍ଲଭକୁ ଆଣି ନ ପାରିଲେ ଚନ୍ଦ୍ରହାସ ଖଡ୍ଗରେ ତୋତେ ବଦ୍ଧ କରିବି। সন্দেশ হেলাটি জীবেশ বার্তা প্রবেশ জানকী কতিরে বিংশাক্ষ প্রবেশ জানকী কতি
जानकी कतिरे विंशाक्ष वार्ता प्रवेश जानकी कति सोपन चेती कंपन बाहरिला से अशोक बन बहुत दिहुड़ी अंधार धौड़ी शुभे मणिमा सोन से सोना बुलाउछि चक्र प्राय नेत्र बही शूल गदासी पत्र विंशार्ध आनन शोभान गोत्र से विंशाक्ष आनन लंघे जा देव गोत्र बड़ भिकी उठी जाऊं दुष्ट बड़ भीरे सीता करे पृष्ठ विषय मान अतिशय संशय नष्ट हेब भावी हेला पृष्ठ से बातज नष्ट हेब भावी हेला पृष्ठ पासे होई मधुव्रते पाणी सरस सरती श्रुते बसई भासई दैत्यन बसई किंपा कृपा मोह ठारे चित्तेरे कृपा मोह ठारे चित्ते पदान्य जे
सार्थी जाई विचार तो करे से कि नहीं पारिद बारी रे आशाई जातक तृषानी बारे तुषार पीरे रसिका विप्रलभा सम सुसम समस्ते